ଧରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନହିତକାରୀ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଯେଉଁ ଯେଉଁ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ସେ କଥାକୁ ଟିକିଏ ଅଧିକା ତ୍ୱରାନ୍ୱିତ କରିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିଥିବା କେନ୍ଦ୍ର ସରକାରର ଯୋଜନା କିଭଳି ଭାବରେ ସେମାନେ ଅନୁଭବ କରୁଛନ୍ତି ସେ ଯୋଜନା ପାଇଁ ସେ ବିଷୟରେ ଏକ ଜନସମ୍ପର୍କ ବା ପରିବାର ସମ୍ପର୍କ କାର୍ଯ୍ୟକ୍ରମ ମଧ୍ୟ ଆଧିଏରେ ରହିଛି। ଦୀର୍ଘ ଏକ ମାସ ଧରି ବିଭିନ୍ନ ଜାଗାରେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହୋଇଛି। ଲୋକସଭାର କାର୍ଯ୍ୟକ୍ରମ, ବିଧାନସଭାର କାର୍ଯ୍ୟକ୍ରମ, ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମ, ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ଏବଂ ୱାର୍ଡ଼ ଆଉ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଆମକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ ଭାବରେ ଯେଉଁମାନେ ଏ ନଅ ବର୍ଷରେ ଆମର ପ୍ରଧାନମନ୍ତ୍ରୀଙ୍କ ବା କେନ୍ଦ୍ର ସରକାରଙ୍କ ଠାରୁ ଲାଭାର୍ଥୀ ହୋଇଛନ୍ତି ବା ବିଭିନ୍ନ ଯୋଜନାରେ ଲାଭ ପାଇଛନ୍ତି ସେମାନଙ୍କ ସାଙ୍ଗରେ ସିଧାସଳଖ ଯୋଗାଯୋଗ ଏବଂ ଓଡ଼ିଶାରେ ଥିବା ସବୁ ପରିବାର ସାଙ୍ଗରେ କିଭଳି ଭାବରେ ଯୋଗାଯୋଗ ହୋଇପାରିବ।